କୋରିଆରେ ରହସ୍ୟମୟୀ ଜ୍ୱର। ଗତ 20 ଦିନରେ 20 ଲକ୍ଷ ନାଗରିକ ହେଲେଣି ଏହି ଜ୍ୱରରେ ପୀଡ଼ିତ। କିମ୍ ଜୋଙ୍ଗଙ୍କ କାରଣରୁ କରୋନାର ନୂଆ ଭେରିଏଣ୍ଟର ବିପଦ। ଯେତେବେଳେ ସାରା ବିଶ୍ୱ କରୋନାରେ ଅତ୍ୟନ୍ତ ପ୍ରଭାବିତ ଥିଲା, ସେତେବେଳେ 2.5 ବର୍ଷ ଧରି ଉତ୍ତର କୋରିଆ କରୋନାର ପ୍ରଭାବରେ ଆସିନଥିଲା ବୋଲି ଦାବି କରୁଥିଲା। ହେଲେ ଗତ କିଛି ଦିନ ଭିତରେ ଉତ୍ତର କୋରିଆରେ ଲକ୍ଷ ଲକ୍ଷ ଲୋକ ରହସ୍ୟମୟୀ ଜ୍ୱରରେ ପଡ଼ୁଥିବା ନେଇ ଜଣାପଡ଼ିଛି। ଗତ ଏପ୍ରିଲ ମାସ ଶେଷ ଆଡ଼ୁ ବର୍ତ୍ତମାନ ଯାଏ 20 ଦିନ ମଧ୍ୟରେ 20 ଲକ୍ଷରୁ ଅଧିକ ଲୋକ ଏହି ରହସ୍ୟମୟ ଜ୍ୱରରେ ପଡ଼ିଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅନ୍ୟ ପକ୍ଷରେ ଗତ ମଇ 12 ତାରିଖ ଦିନ ଉତ୍ତର କୋରିଆ ତାଙ୍କ ଦେଶରେ ପ୍ରଥମ ଥର ପାଇଁ କରୋନା ଭାଇରସ ସଂକ୍ରମିତ ହୋଇଥିବା ନେଇ ଘୋଷଣା କରିଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉତ୍ତର କୋରିଆର ସ୍ଥିତିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ସେଠାରେ ଯେଭଳି ଭାବରେ କରୋନାର ମୁକାବିଲା କରାଯାଉଛି, ସେଥିରୁ ବିଶ୍ୱରେ ଏକ ନୂଆ ଭ୍ୟାରିଆଣ୍ଟ ଆସିବାର ଆଶଙ୍କା ଦେଖାଦେଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗତ 2020 ମାର୍ଚ୍ଚ ମାସରେ କରୋନାକୁ ମହାମାରୀ ବୋଲି ଘୋଷଣା କରିଥିଲା। ଉତ୍ତର କୋରିଆ ପାଖାପାଖି 2.5 ବର୍ଷ ଧରି ନିଜର ସମସ୍ତ ସୀମାକୁ ସିଲ୍ କରିଦେଇଥିଲା ଓ କରୋନାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରହିଥିବା ସେ ଦାବି କରିଥିଲା। 2.6 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ରହସ୍ୟମୟୀ ଜ୍ୱରରେ ପୀଡ଼ିତ ହେବାର ଖବର ଆସୁଛି। ରିପୋର୍ଟ ଅନୁସାରେ ଉତ୍ତର କୋରିଆରେ ଗତ ଏପ୍ରିଲ ମାସ ଶେଷ ଆଡ଼ୁ ପାଖାପାଖି 20 ଲକ୍ଷ ଲୋକ ଏହି ରହସ୍ୟମୟୀ ଜ୍ୱରରେ ପୀଡ଼ିତ ହୋଇସାରିଲେଣି। ଅନ୍ୟପକ୍ଷରେ ଗତ 12 ମଇ ଦିନ ଉତ୍ତର କୋରିଆର ନିଜ ଦେଶରେ କରୋନା ଭାଇରସ ମିଳିଥିବା ନେଇ କହିଥିଲା। ହେଲେ ଖୁବ୍ କମ୍ ଟେଷ୍ଟିଂ କାରଣରୁ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ଉତ୍ତର କୋରିଆ କହିନଥିଲା। ତେବେ ଆନ୍ତର୍ଜାତିକ ବିଶେଷଜ୍ଞମାନଙ୍କ କହିବା କଥା, ଉତ୍ତର କୋରିଆରେ ଦେଖାଦେଇଥିବା ଏହି ରହସ୍ୟମୟ ଜ୍ୱର ଆଉ କୌଣସି ରୋଗ ନୁହେଁ, ବରଂ କରୋନା। ସେମାନେ କହିଛନ୍ତି ଯେ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଥିବା ଦାବି କରୁଥିବା ଉତ୍ତର କୋରିଆ ଭୟଙ୍କର ଭାବେ କରୋନା ଭାଇରସର ପ୍ରକୋପରେ ଆସିସାରିଛି। ହେଲେ ଉତ୍ତର କୋରିଆର ସରକାରୀ ମିଡିଆ ଏବେ ମଧ୍ୟ ପୀଡ଼ିତମାନଙ୍କ ସଂଖ୍ୟା ଠିକ୍ ଭାବେ କହିବା ପରିବର୍ତ୍ତେ ଏହାକୁ ଜ୍ୱର ବୋଲି କହି ତଥ୍ୟ ପ୍ରଦାନ କରିବାରେ ଲାଗିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।